ईशान शिवानी को भवानी कबलरू बंचेले। हाँ दर्शक बंधु आपण मैंने देखिथिबे शिवानी टिफिन पैक करथिबा समय तांको मामू जाउछन्ती आ कहउछन्ती आज टिफिन मु समस्तिଙ୍କ पाखକୁ पठेदेवी तू व्यस्त हो ना बिहान नहीं तो कौन है मु अच्छी ଏହା ପରେ ଶିବାନୀ ଖୁସି ହେଇଯାଉଛନ୍ତି। ଆଉ ଠିକ୍ ସେହି ସମୟରେ ରତ୍ନା ଆସୁଛନ୍ତି ଆଉ କହୁଛନ୍ତି ତଳ ରୁମ୍ ଘର ଭଡ଼ା ଦେବାକୁ। ଆଉ ଏହାପରେ ଶିବାନୀ କହୁଛନ୍ତି ସେ ରୁମ୍ରେ ତ ବିହାନର ସବୁ ଜିନିଷ ଅଛି କ'ଣ କରିବା। ଏହାପରେ ରତ୍ନା କହୁଛନ୍ତି ଏବେ ମୁଁ ଯାହା କହିବି ସେଇଆ ହେବ। ଆଉ ଏହାପରେ ଶିବାନୀ ମନ୍ଦିରକୁ ଯାଉଛନ୍ତି, ଆଳତି କରୁଛନ୍ତି। ଆଉ ସେଠାରେ ପୂଜାରୀଙ୍କୁ ପଚାରୁଛନ୍ତି ମୋତେ ଯିଏ ଖୋଜିକି ଆସିବାର ଥିଲା ସିଏ ତ ଆସି ସାରିଛି, କିନ୍ତୁ ମୁଁ ବୁଝିପାରୁନି ସିଏ କିଏ। ଆଉ ପୂଜାରୀ କହୁଛନ୍ତି ହଁ ତମ ମାଇଁ କହୁଥିଲେ ତମେ ଯେମିତି ପିଲା ଖୋଜୁଥିଲ ସେ ପିଲା ତମକୁ ଖୋଜିକି ମନ୍ଦିରକୁ ଆସିଥିଲା। ଏହାପରେ ଶିବାନୀ ଖୁସି ହେଇଯାଉଛନ୍ତି। ଆଉ ଠିକ୍ ସେହି ସମୟରେ ଜଣେ ବଦମାସ ଶିବାନୀଙ୍କ ପାଖକୁ ଆସୁଛି ଆଉ କହୁଛି ତମ ଭାଇ ବିହାନକୁ ନୂଆ ଘରେ ସାପ କାମୁଡ଼ି ଦେଇଛି। ଏହାପରେ ଶିବାନୀ ଡରି ଯାଉଛନ୍ତି, ସେଠାରୁ ଦୌଡ଼ିକି ଯାଉଛନ୍ତି ତାଙ୍କ ଭାଇଙ୍କ ପାଖକୁ। ଆଉ ଏପଟେ ଈଶାନ ତାଙ୍କ ଦାଦୁ ସହରକୁ ଆସିଛନ୍ତି। ସକାଳେ ଯାହା ସବୁ ଅଶୁଭ ଘଟଣା ଘଟିଗଲା ସେଥିପାଇଁ ଈଶାନଙ୍କ ଦାଦୁ ଡରି ଯାଇଛନ୍ତି। ଆଉ ଏପଟେ ଶିବାନୀ ତାଙ୍କ ଭାଇ ବିହାନକୁ ଖୋଜି ନୂଆ ଘରକୁ ଆସୁଛନ୍ତି। ଆଉ ସେଠାରେ ବିହାନ କହୁଛନ୍ତି କେହି ଶୁଣୁନାହାନ୍ତି। ଆଉ ହଠାତ୍ ଭବାନୀ ସେଠାରୁ ବାହାରୁଛି ଆଉ କହୁଛି ତମେ କାହାକୁ ଖୋଜୁଛ, ମୁଁ ପୁରା ଏଠି ଅଛି। ଏହାପରେ ଶିବାନୀ ଡରି ଯାଉଛନ୍ତି ଆଉ କହୁଛନ୍ତି ମୋ ଭାଇ କାହିଁ, ତମେ ଏଠି କ'ଣ କରୁଛ। ଆଉ ଭବାନୀ କହୁଛି ଏଠି ମୁଁ ଅଛି, ତମର କିଛି ଡରିବାର ନାହିଁ। ଆଜିଠୁ ମୁଁ ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଉଛି। ଆଉ ଶିବାନୀ କହୁଛନ୍ତି ତମେ ମୋ ବାପା ବୟସର, ତମେ ଏଭଳି କଥା ମୋତେ କହିପାରୁଛ କେମିତି। ଶିବାନୀଙ୍କ ସହିତ ଭବାନୀ ଜବରଦସ୍ତି କରୁଥିବା ସମୟରେ ହଠାତ୍ ଈଶାନ ଆସୁଛନ୍ତି ହାରି। ଏବେ କ'ଣ ହେବ ଏହା ଜାଣିବା ପାଇଁ ଆଗାମୀ ଦିନ